ପ୍ରମୋଦବାବୁ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ କି ଆପଣ ବିଶ୍ୱ ବିଜେତା ହୋଇକରି ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି। ବହୁ ଯୁବପିଢ଼ି ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ତେଣୁ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଯେଉଁ ସଂକଳ୍ପ ଆଉ କଠିନ ଅଧ୍ୟବସାୟ ଏସବୁ ଜିନିଷର ଆବଶ୍ୟକତା ରହିଛି, ଏ ଦିଗରେ ଯୁବପିଢ଼ିଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ମୁଁ କହିବି କି ଜୀବନରେ ବହୁତ କଷ୍ଟ ସଂଘର୍ଷ ଅଛି। ଏହି ସଂଘର୍ଷକୁ ଖାତିର ନକରି ଆପଣ ନିଜ ଲକ୍ଷ୍ୟକୁ ଖାଲି ଧ୍ୟାନ ଦିଅନ୍ତୁ ଆଉ ଲକ୍ଷ୍ୟକୁ ବଢ଼ି ଚାଲନ୍ତୁ। ସକ୍ସେସ୍ଟା ନିଜେ ନିଜେ ଆପଣଙ୍କ ଗୋଡ଼ ତଳେ ପଳେଇ ଆସୁ। ଆଉ ୟା ପରେ ଆଗାମୀ ଲକ୍ଷ୍ୟ କ'ଣ ଧାର୍ଯ୍ୟ କରିଛନ୍ତି? ଆଗାମୀ ଲକ୍ଷ୍ୟ ମୋର ଅଛି ଏଇଟା ଟୋକିଓ 2020, ଯେଉଁଟାକି ଗତ ବର୍ଷ ହେବ, ଆଉ ସେଥିରେ ମୁଁ ଲକ୍ଷ୍ୟ ଅଛି ମୋର ଗୋଲ୍ଡ ଆଣିବାର। ଆଉ ଓଡ଼ିଶାରେ ବ୍ୟାଡ଼ମିଣ୍ଟନ ଖେଳାଳିମାନଙ୍କ ପାଇଁ ଏଠି ପର୍ଯ୍ୟାପ୍ତ ସୁଯୋଗ ଅବିକା ରହିଛି ନା ଆଗକୁ ଆଉ କିଛି ବହୁତ କିଛି କରିବାକୁ ବାକି ଅଛି? କିଛି ମାତ୍ରାରେ ଅଛି, ବଟ୍ ଏବେ ବି ବହୁତ କିଛି କରିବାକୁ ଅଛି ବ୍ୟାଡ଼ମିଣ୍ଟନ ଖେଳାଳିମାନଙ୍କୁ। ତ ସେଥିପାଇଁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କି ସେ ଟିକିଏ ଧ୍ୟାନ ଦିଅନ୍ତୁ ଏ ପ୍ରତି, ଆଉ ସ୍ପେଶାଲି ଅଫ୍ ଯେଉଁ ବ୍ୟାକୱାର୍ଡ଼ ଏରିଆରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ପିଲାଗୁଡ଼ା ଅଛନ୍ତି। ମୁଁ ବି ଗୋଟିଏ ସେହି ବ୍ୟାକୱାର୍ଡ଼ ଏରିଆରୁ ଆସିଛି, ତ ସରକାରଙ୍କୁ ମୋର ରିକ୍ୱେଷ୍ଟ କି ଟିକିଏ ବ୍ୟାକୱାର୍ଡ଼ ପ୍ରତି ବି ଧ୍ୟାନ ଦିଅନ୍ତୁ। ଆଉ ଖେଳାଳିମାନଙ୍କ ପାଇଁ କ'ଣ ଆପଣ ଆପଣଙ୍କ ଲେବୁଲ୍ରେ କରିବାକୁ ଚାହୁଁଛନ୍ତି? ଯେଉଁ ଅପକମିଂ ଖେଳାଳି ଅଛନ୍ତି, ବ୍ୟାଡ଼ମିଣ୍ଟନ ହେଉ କି ଏଇ ଅଲଗା ଫିଲ୍ଡର ହେଉ, ମୁଁ କହୁଛି ପରିଶ୍ରମ ତ ସମସ୍ତେ କରନ୍ତି। ଯିଏ ନିଜ ମନୋବଳ ଓ କଠିନ ପରିଶ୍ରମ ଯୋଗୁଁ ଆଉ ନିଜ ବୁଦ୍ଧିକୁ ଆଗକୁ ନିଏ ସେ ହିଁ ସକ୍ସେସ୍ ହୁଏ। ଆମେ ଆଜି କଥା ହେଉଥିଲେ ଅର୍ଜୁନ ପୁରସ୍କାର ବିଜେତା ତଥା ବିଶ୍ୱ ଚାମ୍ପିଅନ୍, ପାରା ବ୍ୟାଡ଼ମିଣ୍ଟନ ବିଶ୍ୱ ଚାମ୍ପିଅନ୍ ପ୍ରମୋଦ ଭଗତଙ୍କ ସହିତ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ପ୍ଲସ୍ ଯୁବପିଢ଼ିଙ୍କୁ ପ୍ରେରଣା ଦେଇଥିବାରୁ ତାଙ୍କୁ ଟିମ୍ ପ୍ରତିନିଧି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସେ ଆଗାମୀ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା।